ପରିଶ୍ରମର ଫଳ ମିଠା ଆଜି ଗୋଟେ ଗପ ଶୁଣିବା ପରିଶ୍ରମର ଫଳ ମିଠା କୌଣସି ଗୋଟିଏ ରାଜ୍ୟରେ ଜଣେ କୃଷକ ବାସ କରୁଥିଲା ତାର ଦୁଇଟି ପୁଅ ଥିଲେ ଦିନେ କୃଷକଟି ସେମାନଙ୍କୁ ନିଜ କ୍ଷେତକୁ ଡାକିନେଲେ କହିଲା ଏଠାରେ ଗୁପ୍ତଧନ ଅଛି ଯଦି ଏହି ଧନକୁ ତୁମକୁ ମିଳିବ ତେବେ ତୁମେମାନେ ନିଜ ଭିତରେ ବାଣ୍ଟି ନେବ ଏହା ଶୁଣି ପୁଅ ଦୁହିଁ ଭାରି ଖୁସି ହୋଇଗଲେ ସେମାନେ ମନେ ମନେ ଭାବିଲେ ଆମେ ଏବେ ବିନା ପରିଶ୍ରମ ଧନୀ ହୋଇଯିବା ସେହି ଧନ ପାଇବା ଆଶାରେ ସେମାନେ ପୁରା ଜମିଟିକୁ ବାରମ୍ବାର ଖୋଳିବାରେ ଲାଗିଲେ କିନ୍ତୁ କେଉଁଠି ହେଲେ ସେମାନଙ୍କୁ ଗୁପ୍ତଧନ ମିଳିଲା ନାହିଁ ସେମାନେ ହତାଶ ହୋଇ ଆସି ବାପାଙ୍କୁ କହିଲେ ଆମକୁ ତ କୌଣସି ଗୁପ୍ତଧନ ମିଳିଲା ନାହିଁ କିନ୍ତୁ ଆମେ ତ ବର୍ତ୍ତମାନ ଜମିକୁ ଖୋଳି ଦେଇଛୁ ଏଥିରେ ଧାନ ବୁଣିଲେ ଅସୁବିଧା କ'ଣ ହେବ ସେମାନେ ସେହି ଖୋଳା ହୋଇଥିବା ଜମିରେ ଧାନ ବୁଣିଦେଲେ ଜମିଟି ବହୁଦିନ ଧରି ପଡ଼ିଆ ପଡ଼ିଥିଲା ସେମାନେ ମନ ଦେଇ ଫସଲ କଲେ ଯେତେବେଳେ ଧାନ ଗଛଗୁଡ଼ିକ ଉଠିଗଲା ସେତେବେଳେ ବାପା ସେମାନଙ୍କୁ ଜମି ପାଖକୁ ନେଇଗଲେ ସେମାନେ ପୁଣି ବାପାଙ୍କୁ କହିଲେ ଆମକୁ ତ କୌଣସି ଗୁପ୍ତଧନ ଦେଖାଯାଉନାହିଁ ଧୀରେ ଧୀରେ ଧାନ ଗଛଗୁଡ଼ିକ ବଡ଼ ହେଲା ସେଥିରେ କେଣ୍ଡା ଧାନ ବାହାରିଲା ସମୟ ହେବାରୁ ସେଗୁଡ଼ିକ ପାଚିବା ଆରମ୍ଭ ଯେତେବେଳେ ପାଚିଲା ଧାନ କେଣ୍ଡାଗୁଡ଼ିକ କିଆରିରେ ଶୋଭା ପାଇଲା ସେତେବେଳେ ବାପା ପୁଅମାନଙ୍କୁ ଡାକି ଦେଖାଇବା ପାଇଁ କ୍ଷେତକୁ ନେଇଗଲେ କ୍ଷେତରେ ପାଚିଲା ଧାନକେଣ୍ଡାଗୁଡ଼ିକ ଦେଖାଇ ବାପା କହିଲେ ଦେଖ କ୍ଷେତରେ କିପରି ସୁନ୍ଦର ଫସଲ ହୋଇଛି ଏହି ହେଉଛି ସେହି ଗୁପ୍ତଧାନ ଯାହାକୁ ତୁମେମାନେ କଠିନ ପରିଶ୍ରମ କରିପାରିଛ ତୁମର ଏପରି କାର୍ଯ୍ୟ ପାଇଁ ମୁଁ ଗର୍ବିତ ପିଲାମାନେ ପରିଶ୍ରମ କଲେ ପରିଶ୍ରମର ଫଳ ମିଠା ହୋଇଥାଏ ତେଣୁକରି ପରିଶ୍ରମର ଫଳ କେବେ ବଥା ହୁଏ ନାହିଁ ତେଣୁକରି ପରିଶ୍ରମ କର ହସ ଖୁସିରେ ରୁହ